ନମସ୍କାର, ମୋର ଚ୍ୟାନେଲ କନକଲତା କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୀ ମନ୍ଦିରର 56 ଭୋଗ ଭିତରୁ ଗୋଟିଏ ପ୍ରସାଦ ବନେଇବା, ଯାହାର ନାଁ ହେଉଛି କାନିକା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କାନିକା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଗୋଟେ କପ୍ ବାସୁମତୀ ଚାଉଳକୁ 2-3 ଥର ଧୋଇକି ଗୋଟେ ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେବା। କିଛି କାଜୁ, କିସମିସ୍, ଆଲମଣ୍ଡ, କିଛି ଖଣ୍ଡ ନଡ଼ିଆ, ଚିନି 3 ଚାମଚ, ଗୁଆ ଘିଅ 3 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଶୁଖା ମସଲାରେ ତିନିଟା ତେଜପତ୍ର, ବଡ଼ ଖଣ୍ଡେ ଡାଲଚିନି, ଗୋଟେ ଚକ୍ର ଫୁଲ, ପାଞ୍ଚଟା ଲବଙ୍ଗ, ପାଞ୍ଚଟା ଗୋଲମରିଚ, ଚାରିଟା ଗୁଜୁରାତି, ହଳଦୀ ଗୁଣ୍ଡ ଗୋଟେ ଚାମଚ। ପ୍ରଥମେ ଆମେ ଷ୍ଟ୍ରେନରରେ ଭିଜେଇକି ରଖିଥିବା ବାସୁମତୀ ଚାଉଳକୁ ଛାଣିଦେବା। ଗୋଟେ ପାତ୍ରକୁ ବାହାର କରି ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇକି ଗୋଳେଇ ନେବା। 10ରୁ 15 ମିନିଟ୍ ଏଇ ଚାଉଳକୁ ଫ୍ୟାନ୍ରେ ଶୁଖାଇ ନେବା। ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ଗରମ କରି ନେଇଛି। ଆପଣ ଚାହିଁଲେ ପ୍ରେସର କୁକର, ମାଟି ହାଣ୍ଡିରେ କରିପାରିବେ। ମୁଁ କିନ୍ତୁ ଆଜି କଢ଼େଇରେ ବନେଇବି। ମୁଁ ଏଥିରେ 2 ଚାମଚ ଘିଅ ଦେଉଛି। ରଖିଥିବା କିସମିସ୍, କାଜୁ, ଆଲମଣ୍ଡ ଦେଇଦେଉଛି। ଆକୁ ଲୋ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଇଏ ଗୋଲ୍ଡେନ୍ କଲର୍ ହୋଇଯାଇଛି, ତାକୁ ଏବେ କାଢ଼ି ନେବା। ମୁଁ ଏଥିରେ ଆଉ ଗୋଟେ ସ୍ପୁନ୍ ଘିଅ ଦେଉଛି। ମୁଁ ଏଥିରେ 2 ଚାମଚ ଚିନି ଦେଉଛି, ଆଉ ଚିନି ପରେ ଆଡ଼୍ କରିବା। ଘିଅରେ ଏମିତି ଟିକେ ଚିନି ଦେଲେ ଆମ କାନିକାର ବହୁତ ଭଲ ଗୋଲ୍ଡେନ୍ କଲର୍ ଆସିବ। ଏଠି ଆମର କଲର୍ ପଳେଇ ଆସିଲାଣି। ଏବେ ଶୁଖା ମସଲା ସବୁ ଦେଇଦେଉଛି। ଆକୁ ଲୋ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଚଲେଇବା, ଯେମିତି ଏ ମସଲା ଫ୍ଲେଭର ଆମ ଘିଅର ପଳେଇ ଆସିବ। ଏଠି ଶୁଖେଇକି ରଖିଥିବା ଚାଉଳକୁ ମୁଁ ଦେଇଦେଉଛି। ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବା। ଚାଉଳ ଆମର ଭାଜି ହେଇଗଲାଣି। ସେଥିରେ 2 କପ୍ ପାଣି ଦେଇଦେବା, ଖଣ୍ଡ ନଡ଼ିଆ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ଯେଉଁ ଚିନି ଥିଲା ତାକୁ ଦେଇଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଏବେ ଇଏ ଫୁଟିଗଲାଣି। ଏବେ ଆକୁ କଭର କରି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଆମର 10 ମିନିଟ୍ ହେଇଯାଇଛି। ଆମ କାନିକାଟା ହେଇ ଆସିଲାଣି, ଚାଉଳ ବି ପୁରା ସିଝିଗଲାଣି। ଏବେ ରଖିଥିବା କାଜୁ, କିସମିସ୍, ଆଲମଣ୍ଡ ଦେଇଦେବା ଆଉ ଅଳ୍ପ ଗାର୍ନିସିଂ ପାଇଁ ରଖିବା। ଭଲ ଭାବରେ ମିଶାଇଦେବା। ଏବେ ଆକୁ କଭର କରି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ପୁରା 2 ମିନିଟ୍ ହୋଇଯାଇଛି। ଗ୍ୟାସ୍ ଅଫ୍ କରିଦେବା। ଆକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଆପଣ ଯଦି ଏଇ କାନିକା ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ୟା ଉପରେ ଆମେ କାଜୁ, କିସମିସ୍, ଆଲମଣ୍ଡ ସଜେଇ ନେବା। କାନିକା ଆମର ରେଡ଼ି ହେଇଗଲା।